नमस्कार। आज आम एक गभीर आलोचना करिबा 2012 मसीहार गोटे ओडिया कथाचित्र उपरे। हाँ, आଜି ଆମେ କଥା ହେବା ଲଭ୍ ମାଷ୍ଟର ବିଷୟରେ। ठीक। आम पाखरे एही कथाचित्र विषय किछि तथ्य आउ माने किछि समीक्षा अछि, तो आमे चेष्टा करिबा यार मुख्य दिगगुड़िकु बुझिबाकु। ନିଶ୍ଚୟ। ତ 2012ରେ ଆସିଥିଲା ଏ କଥାଚିତ୍ରଟା ଆଉ ଏହା ସହ କିଛି ବଡ଼ ନାଁ ବି ଯୋଡ଼ି ହୋଇ ରହିଥିଲା ସେତିବେଳେ। हाँ, जेमिति कि प्रयोजना की करिथिले। ଏହାର ପ୍ରଯୋଜନା କରିଥିଲେ ନିଜେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆଉ କାହାଣୀ ବିଷୟରେ କହିଲେ ଲେଖିଥିଲେ ଉତ୍ତମ ମହାନ୍ତି। वाह, माने प्रयोजना और कहानी दुईटा जाकरे ओडिया सिनेमारो दुई जण एते बड़ ना, एटा निश्चय गोटे बड़ कथा थिला। एकदम। अच्छा, ताहले निर्देशना कथा कौन? ହଁ, ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା। ସେ ବି ସେତେବେଳକୁ ବହୁତ ଜଣାଶୁଣା ନିର୍ଦ୍ଦେଶକ। तांकर तो अनेक सफल कथाचित्र अछि। ଆଉ ବାକି ଟିମ୍ ଯେମିତି ସଂଳାପ, ସଙ୍ଗୀତ। ହଁ, ସଂଳାପ ଲେଖିଥିଲେ ବାପୁ ଗୋସ୍ୱାମୀ ଆଉ ସଙ୍ଗୀତ ଦେଇଥିଲେ ଅଭିଜିତ ମଜୁମଦାର। ତେଣୁ ମାନେ ପର୍ଦ୍ଦା ପଛରେ ବି ଗୋଟେ ଭଲ ଅଭିଜ୍ଞ ଟିମ୍ କାମ କରିଥିଲା। ଠିକ୍ ଠିକ୍। ଏଥର ଆସିବା ପର୍ଦ୍ଦା ଉପରକୁ। କଳାକାରମାନଙ୍କ ବିଷୟରେ କ'ଣ ତଥ୍ୟ ଅଛି? ମୁଖ୍ୟ ରୋଲରେ କିଏ ଥିଲେ? ମୁଖ୍ୟ ଭୂମିକାରେ ତ ବାବୁସାନ ମହାନ୍ତି ଥିଲେ, ଆଉ ତାଙ୍କ ସହ ରିୟା ଦେ ଆଉ ପୁନମ ମିଶ୍ର। ହଁ, ବାବୁସାନ ସେତେବେଳେ ବହୁତ ଚାଲୁଥିଲେ। ଏକଦମ। କିନ୍ତୁ ଖାଲି ସେତିକି ନୁହେଁ, ଏଥିରେ ଗୋଟେ ବହୁତ ବଡ଼ ଷ୍ଟାର କାଷ୍ଟ ଥିଲା। ଯେମିତି ମିହିର ଦାସ, ଉତ୍ତମ ମହାନ୍ତି ନିଜେ, ଅପରାଜିତା ମହାନ୍ତି, ସମରେଶ ରାଉତରାୟ, ପିଣ୍ଟୁ ନନ୍ଦ, ମୀନା କେତନ। ବାପରେ, ଏତେ ସିନିୟର ଆର୍ଟିଷ୍ଟ। ହଁ, ଆହୁରି ବି ଥିଲେ ଜୀବନ ପଣ୍ଡା, ସରୋଜ ଦାସ, ମାନେ ଗୋଟେ ପୁରା ଭର୍ତ୍ତି କାଷ୍ଟ। ଏଇଟା 2012 ଅକ୍ଟୋବରରେ ଆସିଥିଲା। ଏତେ ବଡ଼ କାଷ୍ଟ, ବାବୁସାନଙ୍କ ସହିତ ଏତେ ସିନିୟର କଳାକାର। ଏଠି ଗୋଟେ କଥା ମନକୁ ଆସୁଛି, ଆପଣ କହିଲେ କାହାଣୀ ଉତ୍ତମ ମହାନ୍ତି ଲେଖିଥିଲେ, ତେବେ ଏଇଟା କ'ଣ ପୁରାପୁରି ଓଡ଼ିଆ ମୌଳିକ କାହାଣୀ ଥିଲା? ଏଇଠି ହିଁ କଥାଟା। ଦେଖନ୍ତୁ, ଯଦିଓ କାହାଣୀ ପାଇଁ ଶ୍ରେୟ ଉତ୍ତମ ମହାନ୍ତିଙ୍କୁ ଦିଆଯାଇଛି, କିନ୍ତୁ ଆମ ପାଖରେ ଯୋଉ ସୂଚନା ଅଛି, ସେ ଅନୁସାରେ ଏ କଥାଚିତ୍ରଟି ବାସ୍ତବରେ ଗୋଟେ ରିମେକ୍ ଥିଲା। ଆଚ୍ଛା, ରିମେକ୍। ହଁ, ସେତେବେଳର ଗୋଟେ ବହୁତ ବଡ଼ ହିଟ୍ ତେଲୁଗୁ କଥାଚିତ୍ର ଥିଲା ବୃନ୍ଦାବନମ୍, ଜୁନିୟର NTRଙ୍କର। ଓହୋ, ବୃନ୍ଦାବନମର ରିମେକ୍। ଏତେ ବଡ଼ କାଷ୍ଟ, ଅପରାଜିତା ମହାନ୍ତିଙ୍କର ପ୍ରଡକ୍ସନ, ଉତ୍ତମ ମହାନ୍ତିଙ୍କର ନାଁ କାହାଣୀରେ, ଆଉ ଶେଷରେ ଏଇଟା ରିମେକ୍। ଏଇଟା ଟିକେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଲାଗିବା କଥା। ଆଉ ସେଇଥିପାଇଁ ବୋଧେ କିଛି ସମାଲୋଚନା ବି ହେଇଥିଲା ସେତେବେଳେ। କାରଣ ମୂଳ ତେଲୁଗୁ ଫିଲ୍ମଟା ବହୁତ ପପୁଲାର ଥିଲା। ହୁଏତ ଅନେକ ଓଡ଼ିଆ ଦର୍ଶକ ଆଗରୁ ଦେଖିସାରିଥିଲେ ବି। ତେବେ ସେ ସମୟରେ ଓଡ଼ିଆରେ ରିମେକ୍ ହେବାଟା କି ସାଧାରଣ କଥା ଭଳି ଥିଲା। ବହୁତ ଫିଲ୍ମ ରିମେକ୍ ହେଉଥିଲା। ହଁ, ସେଟା ଠିକ୍। କିନ୍ତୁ ଏତେ ବଡ଼ ନାଁ ସବୁ ଯୋଡ଼ି ହୋଇଥିବା ବେଳେ ଗୋଟେ ରିମେକ୍ ପ୍ରୋଜେକ୍ଟ କାହିଁକି? ମାନେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ଭଳି ଲୋକ ଏଥିରେ କାହିଁକି ଆଗ୍ରହ ଦେଖେଇଲେ? ଏହା ପଛରେ କିଛି ବ୍ୟବସାୟିକ କାରଣ ଥିଲା କି? ଏକଦମ ସମ୍ଭବ। ଏଠି ଆମେ ସେ ସମୟର ଓଡ଼ିଆ କଥାଚିତ୍ର ଇଣ୍ଡଷ୍ଟ୍ରିର ଚାଲିଚଳଣକୁ ଟିକେ ବୁଝିପାରିବା। ହୁଏତ ଗୋଟେ ସଫଳ ପ୍ରମାଣିତ ଫର୍ମୁଲାକୁ ଆପଣାଇଲେ ବ୍ୟବସାୟିକ ସଫଳତା ସହଜରେ ମିଳିବ ବୋଲି ଭାବିଥାଇପାରନ୍ତି। ବୃନ୍ଦାବନମ୍ ଗୋଟେ ପ୍ୟାକେଜ ଥିଲା। ପାରିବାରିକ କାହାଣୀ, ଆକ୍ସନ, ଡ୍ରାମା ସବୁ ଥିଲା, ଯାହା ଓଡ଼ିଆ ଦର୍ଶକଙ୍କୁ ସାଧାରଣତଃ ପସନ୍ଦ ଆସେ। ତେଣୁ ବଡ଼ ବଜେଟ୍, ବଡ଼ ଷ୍ଟାରକାଷ୍ଟ ସହ ଗୋଟେ ହିଟ୍ ଫିଲ୍ମକୁ ରିମେକ୍ କରିବାଟା ବୋଧହୁଏ ଗୋଟେ ସୁରକ୍ଷିତ ବାଟ ଥିଲା ସେମାନଙ୍କ ପାଇଁ। ବୁଝିଲି। ମାନେ ଗୋଟେ ପଟେ ବାବୁସାନଙ୍କ ଭଳି ୟଙ୍ଗ ଷ୍ଟାର, ଅନ୍ୟପଟେ ଏତେ ସବୁ ଅଭିଜ୍ଞ କଳାକାର, ଆଉ ତା ସାଙ୍ଗକୁ ଗୋଟେ ପ୍ରମାଣିତ ହିଟ୍ କାହାଣୀ। ଏମିତି ଦେଖିଲେ ତ ଏକ ପ୍ରକାର ସଫଳତାର ଗ୍ୟାରେଣ୍ଟି ଭଳି ଲାଗୁଛି। ଠିକ୍ ସେୟା। ଏଇଟା ସେତେବେଳର ମାର୍କେଟ ଡିମାଣ୍ଡ କିମ୍ବା ପ୍ରଯୋଜକଙ୍କ ଷ୍ଟ୍ରାଟେଜିକୁ ଦେଖାଉଛି। ମୌଳିକ କାହାଣୀ ପଛରେ ନ ଯାଇ ଗୋଟେ ପରୀକ୍ଷିତ, ସଫଳ କାହାଣୀ ଉପରେ ଭରସା କରିବା। ହୁଏତ ସେଟା ସେତେବେଳର ଟ୍ରେଣ୍ଡ ଥିଲା। ତେବେ ମୋଟାମୋଟି ଭାବେ ଯଦି ଦେଖିବା, ଲଭ୍ ମାଷ୍ଟର କେବଳ 2012ର ଗୋଟେ ସାଧାରଣ କଥାଚିତ୍ର ନଥିଲା। ନା, ସେମିତି କହିହେବନି। ଏହା ଭିତରେ ବହୁତ କିଛି ଥିଲା। ବଡ଼ ଷ୍ଟାରକାଷ୍ଟ, ଜଣାଶୁଣା ପ୍ରଯୋଜକ ଆଉ ରିମେକ୍ର ରଣନୀତି, ଏସବୁ ମିଶି ସେ ସମୟର ଓଡ଼ିଆ ସିନେମା ଜଗତର ଗୋଟେ ଚିତ୍ର ଦେଉଛି। ନିଶ୍ଚିତ ଭାବେ। ଆଉ ଏଇଠି ଗୋଟେ କଥା ମନକୁ ଆସୁଛି, ଯାହା ବିଚାର କରିବା ଦରକାର। ଯଦିଓ ଏଟା ରିମେକ୍ ଥିଲା, ଏହାର ପ୍ରଡକ୍ସନ ସ୍କେଲ୍ ବଡ଼ ଥିଲା, ପ୍ରମୋସନ ବି ଭଲ ହୋଇଥିଲା। ଏଇଟା କ'ଣ ଦେଖାଉଛି? ହଁ, କ'ଣ ଦେଖାଉଛି? ଯେ ସେତେବେଳେ ଓଡ଼ିଆ ଦର୍ଶକ ବୋଧହୁଏ ଏମିତି ବଡ଼ ପରଦାର, ତାରା କଭରା ଆଉ ପରିଚିତ କାହାଣୀକୁ ବେଶୀ ପସନ୍ଦ କରୁଥିଲେ। ନା ଏହା କେବଳ ପ୍ରଯୋଜକମାନଙ୍କ ପାଇଁ ଗୋଟେ ସେଫ୍ ବିଜନେସ୍ ମଡେଲ ଥିଲା? ଏହା ଉପରେ ଆହୁରି ଚିନ୍ତା କରାଯାଇପାରେ। ବାସ୍ତବିକ
ଏଇଟା ଗୋଟେ ଭଲ ପଏଣ୍ଟ। ଏହା ନିଶ୍ଚୟ ଚିନ୍ତା କରିବାର ବିଷୟ। ତେବେ ଆଜିର ଏହି ଆଲୋଚନାକୁ ଆମେ ଏଇଠି ରଖିବା। ହଁ, ନିଶ୍ଚୟ।